ନମସ୍କାର ଓଡ଼ିଶାବାସୀ, ସାହୁ ଓଡ଼ିଆ ନ୍ୟୁଜ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଚଳିତ ବର୍ଷ କେତେ ତାରିଖରେ ପଡ଼ୁଛି ରାମନବମୀ? ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବର ଜାଣିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥୀଙ୍କୁ ସେୟାର କରିବେ ଓ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ଗୋଟିଏ କରିବେ ସବସ୍କ୍ରାଇବ୍। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପ୍ରତିବର୍ଷ ଚୈତ୍ର ମାସର ଶୁକ୍ଳ ପକ୍ଷ ନବମୀ ତିଥିରେ ରାମନବମୀ ପାଳନ କରାଯାଏ। ମାନ୍ୟତା ରହିଛି, ପ୍ରଭୁ ରାମ ରାକ୍ଷସମାନଙ୍କ ବିନାଶ କରି ବିଶ୍ୱକୁ ନକାରାତ୍ମକ ଶକ୍ତିଠାରୁ ମୁକ୍ତ କରିବା ପାଇଁ ଜନ୍ମ ନେଇଥିଲେ। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ରାଜା ଦଶରଥଙ୍କ ପତ୍ନୀ କୌଶଲ୍ୟାଙ୍କ ଗର୍ଭରୁ ଶ୍ରୀରାମ ଭାବରେ ତାଙ୍କର ସପ୍ତମ ଅବତାର ଗ୍ରହଣ କରିଥିଲେ। ପ୍ରତ୍ୟେକ ହିନ୍ଦୁ ଘରେ ରାମନବମୀରେ ରାମଲାଲାଙ୍କ ଜନ୍ମଦିନ ପାଳନ କରାଯାଏ। ବିଶେଷ କରି ଶ୍ରୀରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟାରେ ଏହାର ବୈଭବ ଦେଖିବା ପାଇଁ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ଚଳିତ ବର୍ଷ କେତେ ତାରିଖରେ ପଡ଼ୁଛି ରାମନବମୀ। ଚଳିତ ବର୍ଷ ରାମନବମୀ 6 ଏପ୍ରିଲ 2025ରେ ପାଳନ କରାଯିବ। ଏହି ଦିନଟି ଚୈତ୍ର ନବରାତ୍ରିର ଶେଷ ଦିନ ମଧ୍ୟ। ରାମନବମୀ ପୂଜାର୍ଚ୍ଚନା କରିବାର ଉତ୍ତମ ସମୟ ହେଉଛି ମଧ୍ୟାହ୍ନ ବା ଖରାବେଳ ସମୟ, ଯେଉଁଠି ଶ୍ରୀରାମଙ୍କ ନାମ ଜପ ଏବଂ ପୂଜାର୍ଚ୍ଚନା କରାଯାଏ। ସେହି ପରିବାରରେ ସର୍ବଦା ସମୃଦ୍ଧି, ସୁଖ, ଶାନ୍ତି ରହିଥାଏ ବୋଲି କୁହାଯାଏ। ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ତିଥି 5 ଏପ୍ରିଲ 2025 ସନ୍ଧ୍ୟା 7ଟା 26ରେ ଆରମ୍ଭ ହେବ ଏବଂ ପରଦିନ 6 ଏପ୍ରିଲ 2025ରେ ସନ୍ଧ୍ୟା 7ଟା 22ରେ ଶେଷ ହେବ। ରାମନବମୀ ପୂଜା ସକାଳ 11ଟା 8ରୁ ଆରମ୍ଭ ହୋଇ ଅପରାହ୍ନ 1ଟା 39 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ରାମଲାଲାଙ୍କ ଜନ୍ମଦିନ 12ଟାରେ ହୋଇଥିଲା, ତେଣୁ ପୂଜା ଏବଂ ଅଭିଷେକ ପାଇଁ ମଧ୍ୟାହ୍ନ 12ଟା 34 ସମୟ ସବୁଠାରୁ ଶୁଭ ସମୟ ବୋଲି ବିବେଚନା କରାଏ। ରାମନବମୀରେ ଭକ୍ତମାନେ ରାମାୟଣ ପାଠ କରନ୍ତି, ରାମ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତି। ଅପରାହ୍ନରେ ରାମଲାଲାଙ୍କ ଅଭିଷେକ କରାଯାଏ। ରାମ ରକ୍ଷା ସ୍ତୋତ୍ର ମଧ୍ୟ ପାଠ କରାଯାଏ। ଅନେକ ସ୍ଥାନରେ ଭଜନ ଏବଂ କୀର୍ତ୍ତନର ମଧ୍ୟ ଆୟୋଜନ କରାଯାଏ। ଭଗବାନ ରାମଙ୍କ ମୂର୍ତ୍ତିକୁ ଫୁଲ ଏବଂ ମାଳରେ ସଜାଯାଇ ସ୍ଥାପନ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ରାମନବମୀ କେଉଁ ତାରିଖରେ ପଡ଼ୁଛି ଓ କେଉଁ ସମୟରେ କରିଲେ ଶୁଭ ସମୟ ହେବ, ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଲେ।